जगतसिंहपुर जिलार त्रिस्तरीय पंचायत निर्वाचन निमन्ते नामांकन पत्र दाखल आज शेष होई। जगतसिंहपुर जिलार 26 जिला परिषद पदवी पूरण पाई मोट 106 जन जिला परिषद प्रार्थी नामांकन पत्र दाखल करिथिया बेले जिलार 198 टी पंचायत पाई 946 जन सरपंच प्रार्थी 758 जन समिति सभ्य प्रार्थी और 6287 जन वार्ड सभ्य प्रार्थी सेमानकर नामांकन पत्र दाखल करिछन्ति। से दिन रे नामांकन पत्र दाखल करिथिबा तेतल ब्लॉक रो 3 नंबर जनर जिला परिषद प्रार्थी सुनील बेहरा और कुजंग ब्लॉक अंतर्गत हंसुरा ग्राम पंचायत सरपंच प्रार्थी गोरांग चरण दास एवं आलोक मल्लिक प्रार्थीपत्र दाखल करिथिया बेले निरंजन दास और उत्तम चरण सेठी समिति सभ्य प्रार्थी प्रार्थीपत्र दाखल करिछन्ति। सेपरी तालापड़ा ग्राम पंचायत ममता साहू सरपंच प्रार्थी भाव नामांकन पत्र दाखल करिछन्ति। से तांकर प्रार्थी हिसाब से प्रतिक्रिया मध्य प्रदान करिछन्ति। निर्वाचन तारीख जेते पाखे आसुछि सेही तुलन रे गाँ गंडारे निर्वाचन उष्णता वृद्धि पाइबार देखिबा मिलिछि। ଆଜ୍ଞା ତାଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ମମତା ସାହୁ ଆଜ୍ଞା, ମୁଁ ଆଜି ପ୍ରାର୍ଥୀପତ୍ର ସମିତି ସଭ୍ୟା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ କ'ଣ ଉଦ୍ଦେଶ୍ୟ ନେଇ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି? ମୋ ଗ୍ରାମ ପଞ୍ଚାୟତର ବହୁତ ଉନ୍ନତି କାର୍ଯ୍ୟ ସାଧନ ହୋଇଛି, ଆଉ ଆଗକୁ ଲୋକମାନଙ୍କର ଯେଉଁ ତାଳପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ବିଶେଷ କରି ପାଣିର ସମସ୍ୟା। ବର୍ତ୍ତମାନ ଆମର ଯେଉଁ ଜନସାଧାରଣଙ୍କର ବଳିତ ଅଧିକାର ରହିଛି, ତା ସହିତ ରାସ୍ତା ଆଉ ପାଣିର ସମସ୍ୟା ମୁଖ୍ୟତଃ ଭାବେ ରହିଛି। ଆମର ସବୁ ସେଇ ସମସ୍ୟା ଗୁଡ଼ିକୁ ଆମର ସରପଞ୍ଚଙ୍କ ଦ୍ୱାରା ଆଉ ଆମର ଉପର ବିଧାୟକଙ୍କ ଦ୍ୱାରା ଯଦି ଆମେ ଆସିଲୁ ଆଜି ଆଗାମୀ ଭବିଷ୍ୟତରେ ଜନସାଧାରଣଙ୍କର ଆଶୀର୍ବାଦ ବା ମତାମତ ଆମ ଉପରେ ରହିଲା ତାହେଲେ ଆମେ ସେଗୁଡ଼ିକ ସମାଧାନ କରିବା ପାଇଁ ସର୍ବଦା ଚେଷ୍ଟା କରିବୁ। ସସ୍ମିତା ସାହୁ ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପାଇଁ ପ୍ରାର୍ଥୀ ଦାଖଲ କଲି। କ'ଣ ରହିବ ତାହେଲେ ଆମ ଗ୍ରାମ ପଞ୍ଚାୟତ ତ ବହୁତ କିଛି ଉନ୍ନତି ହେଇଛି, ଆଉ କିଛି ବାକି ରହିଯାଇଛି। ଲୋକମାନଙ୍କର ମତାମତ ନେଇ ଆଉ କିଛି ଉନ୍ନତି କରିବାକୁ ଚେଷ୍ଟା କରୁଛୁ। ଲୋକଙ୍କ ଯଦି ଆଶୀର୍ବାଦ ରହିଲା ତାହେଲେ ଆମେ ଯଦି ଆସିଲୁ ତାହେଲେ ଆମେ ଲୋକଙ୍କର ମତାମତ ନେଇକି ସବୁ କାମ କରିବାକୁ ଚେଷ୍ଟା କରିବୁ, ଉନ୍ନତି କରିବାକୁ ଚେଷ୍ଟା କରିବୁ। କିଛି ସୁବିଧା ଅସୁବିଧା ସବୁ ରହିଯାଇଛି, ଲୋକଙ୍କର ମୋର ପାଇନାହାନ୍ତି ସେଟା କିଛି ତ ସରକାର ସବୁ ଯାହା ଯୋଗେଇଛନ୍ତି ସେଇଟା କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ଆମେ ତ ସବୁ ସାନିଟାଇଜର ମାସ୍କ ସବୁ ୟୁଜ୍ କରୁଛୁ, ଲୋକମାନଙ୍କୁ ସେଇଟା ବି ଜଣାଉଛୁ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏମିତି କିଛି ସବୁ ନେଇକି ଯାଉଛୁ। କ'ଣ ଆଶା ରଖିଛନ୍ତି? ଆଶା ତ ବହୁତ କିଛି ଅଛି, ଲୋକଙ୍କର ସପୋର୍ଟ ଟିକେ ଦରକାର, ସାହାଯ୍ୟ ବି ଟିକେ ଦରକାର। ଆଗାମୀ ଦିନରେ ପଞ୍ଚାୟତକୁ କେମିତି ଭାବରେ ଦେଖିବେ ବୋଲି ଆଶା ରଖିଛନ୍ତି? ଉନ୍ନତି କରିବେ ତ ଉନ୍ନତ ହେବ, ସବୁ ସବୁ ପଞ୍ଚାୟତ ସବୁଆଡ଼େ ଉନ୍ନତ ହେବ ଆମେ ଚେଷ୍ଟା କରୁ, କେତେ ଆମ ପଞ୍ଚାୟତ ଉନ୍ନତ ହେବ ସେଥିପାଇଁ ଲାଗିଛି। ମୁଁ ସୁନୀଲ କୁମାର ବେହେରା, ସବୁ ଗୁରୁଜନମାନଙ୍କୁ ଆଶୀର୍ବାଦ, ମୋର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଥିବାରୁ ମୁଁ 3 ନମ୍ବର ଜନ୍ମ ପ୍ରାର୍ଥୀ ହେଇକି ତାଳମା ଦର୍ଶନ କରିବି, ବାପାଙ୍କ ଦର୍ଶନ କରି ନନ୍ଦିଶନ ଦତ୍ତ ଦଖଲରେ ଯାଉଛି। ଜୀବନରେ ବହୁତ ସମସ୍ୟା ଅଛି, ଆଗକୁ ସେ କିଭଳି କାମ ହେବ, ଆଗକୁ ଆହୁରି ବଢ଼ିଆ କାମ ହେବ, ନବୀନ ପଟ୍ଟନାୟକ ହାତ ମୁଠା ତାଳ କରିବା ପାଇଁ ଉଦ୍ଦେଶ୍ୟ ରଖୁଛି। ମୁଁ ତ ଆଜି ମା ଶାଳଙ୍କ ପାଖରେ ଦର୍ଶନ କରି ଆସିଲି, ନମିନେସନ୍ ଦାଖଲ କରିକି ଆସେ, ଆଗକୁ ତ ଚାଲିବା ଚାଲିବି, ଆଗକୁ ଲୋକଙ୍କ ସମସ୍ୟା ଦୂର କରିବି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।